ହଜବେଣ୍ଡ ଆପଣଙ୍କର ଯେକୌଣସି ସମୟରେ ବି ଏହି ରୁମ୍ରେ ରହିବାର ଅଧିକାର ଅଛି। ଆଇ ମଷ୍ଟ ଟେଲ୍ ୟୁ ୱାନ୍ ଥିଙ୍ଗ୍। କହିବି? କୁହନ୍ତୁ ନା। ତମେ ବହୁତ ସୁନ୍ଦର ନାଚିଲ। ଆକ୍ଚୁଆଲି ଆସ୍ଥା କହୁଥିଲା କି ତମେ ବହୁତ ବଢ଼ିଆ ନାଚ ବୋଲି, କିନ୍ତୁ ଆଜି ନିଜ ଆଖିରେ ଦେଖିଲି। ବ୍ୟୁଟିଫୁଲ, ଭେରି ନାଇସ୍। ଏମିତି ଟିକେ ଟିକେ ଆସେ, ବଟ୍ ଏତେ ବି ଭଲ ନାଚିନି ଯେମିତି ଆପଣ କହୁଛନ୍ତି। ଆରେ ନାଇଁ ନାଇଁ, ତମେ ରିଲି ବହୁତ ବଢ଼ିଆ ନାଚିଲ। ଆରେ ଯେଉଁଟା ଭଲ ସବୁବେଳ ପାଇଁ ଭଲ, ଭଲକୁ ଭଲ କହିବାରେ କଞ୍ଜୁସି କରିବା ଆଦୌ ଉଚିତ ତୁମେ। ଡୁ ୟୁ ନୋ, କବିତା ବି ବହୁତ ବଢ଼ିଆ ନାଚୁଥିଲା, ଗୁଡ଼ାଏ ଆୱାର୍ଡ ବି ପାଇଛି। ମୁଁ ଷ୍ଟଡି ରୁମ୍ରେ ଅଛି, କାଲି ଦେଖେଇଦେବି। ମୁଁ ଆପଣଙ୍କୁ ଗୋଟେ କଥା କହିବି। ହଁ, କୁହ। ବିଶ୍ୱାସ କରିବେ ତ? ୱାଇ ନଟ୍, କହିକି ତ ଦେଖ। ଆପଣ ବି ବହୁତ ଭଲ ନାଚନ୍ତି। ନାଚ ମୁଁ, ଇନଫ୍ୟାକ୍ଟ କବିତା ବି ବେଳେବେଳେ ମୋତେ ସେୟା କହୁଥିଲା କି ମୁଁ ଭଲ ନାଚେ ବୋଲି, କିନ୍ତୁ ମୁଁ କେବେ ବି ତା କଥାକୁ ବିଶ୍ୱାସ କରିନି। କଳାକୁ ଭଲ ପାଉଥିବା, କଳାକୁ ପ୍ରଶଂସା କରୁଥିବା ଲୋକ ହିଁ ଜାଣେ କଳାର ପୂଜାରୀ ହେଇପାରେ। ଆଇ ଡୋଣ୍ଟ ବିଲିଭ୍ ଇଟ୍। ୟୁ ହାଭ୍ ଟୁ ବିଲିଭ୍ ଇଟ୍। ତୋ ସାଙ୍ଗେ ଟିକେ କଥା ଥିଲା। ହଁ, କହୁନ। ସୋନାଲିର ବାହାଘର କଥା ଭାବୁଥିଲି, ଆଉ ବିଧି ଅନୁସାରେ ଝିଅର ଭାଇ ଯିବା କଥା। ତୋର ତ ମନେ ଥିବ, ତୋ ବାହାଘରରେ ବାପୁନ ବରଧରା ହେଇ ଆସିଥିଲା। ହଁ ମମି, ମନେ ଅଛି। ତେଣୁ ମୁଁ ଚାହୁଁଛି ଆମ ଶୁଭଙ୍କର ବରଧରା ହେଇଗଲେ ଠିକ ହବ। ସେ ଘରର କୌଣସି ଫଙ୍କସନରେ ନିଜକୁ ସାମିଲ କରୁନି, ଏମିତିରେ ବି ବାହାର ଲୋକମାନେ ଖରାପ ଭାବୁଛନ୍ତି, ଆଉ ସେ ନିଜେ ଭାବୁଛି ଆମେ ତାକୁ ନେଗ୍ଲେକ୍ଟ କରୁଛେ ବୋଲି। ତମେ ଠିକ କହୁଛ ମୋ ଭାଇ, କିନ୍ତୁ ସେ କାହିଁକି ଏମିତି ଭାବୁଛନ୍ତି ମୁଁ ବୁଝିପାରୁନି। ମୁଁ ତାଙ୍କୁ ସେଦିନ ବହୁତ ବୁଝାଇବା ପାଇଁ ଚେଷ୍ଟା ବି କଲି। ମୁଁ ତାଙ୍କୁ ବାରମ୍ବାର କହିଲି କି ଦେଖ ଭାଇ, ଆମେ ସମସ୍ତେ ଚାହୁଁଛୁ କି ତମେ ପ୍ରତି କଥାରେ ସାମିଲ ହୁଅ, ପ୍ରତି ଡିସିସନ ମେକିଂରେ ଆମେ ଚାହୁଁଛୁ ତମେ ସାମିଲ ହୁଅ ବୋଲି, କିନ୍ତୁ ତମର କୌଣସିଥିରେ ଇଣ୍ଟରେଷ୍ଟ ହିଁ ନାହିଁ, ଆମେ କ'ଣ କରିପାରିବୁ?
ସେ ତ ଏଇ ଏଇ ବାହାଘର କଥା ସେ ତ ରୋକଠୋକ ମନା କରିଦେଲେ କି ବାହାଘର କୌଣସି କାମରେ ସେ ସାମିଲ ହେବନି ବୋଲି। ମୋତେ ଲାଗୁଛି ମମି ଏ ବାହାଘରରେ ତାଙ୍କର ସମ୍ମତି ନାହିଁ, ତେଣୁ ମୁଁ କାହିଁ ଭାବିବନି କି ସେ ଏଥିପାଇଁ ରାଜି ହେବ ବୋଲି। ଗୁଡ଼ାଏ ଭୁଲ ବୁଝାମଣାକୁ ନିଜ ମନ ଭିତରେ ଜାବୁଡ଼ି ଧରି ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଭୁଲ ବୁଝି ଆସିଛି, ତେଣୁ ତା ମନରୁ ଏ ଭୁଲ ବୁଝାମଣାକୁ ଦୂର କରିବା ପାଇଁ ତାକୁ ଯେମିତି ହେଲେ ବରଧରା ହେଇକି ଯିବାକୁ ପଡ଼ିବ। ମମି ମୁଁ ତ ଚାହୁଁଛି କି ଭାଇ ବରଧରା ହେଇକି ଯାଆନ୍ତୁ, ପୁରା ପୁରା ଠିକ୍ ଡିସିସନ୍ ନେଇଛ ତମେ, କାରଣ ସେ ସବୁଥିରେ ସାମିଲ ହେବା ମୁଁ ବି ଚାହୁଁଛି, କିନ୍ତୁ ସେ ଏଥିପାଇଁ ରାଜି ହେଲେ ତ। ଏ ବିଷୟରେ ମୁଁ ତା ସହିତ କଥା ହେବି, ଆଉ ମୁଁ ଚେଷ୍ଟା କରିବି ତାକୁ ଯେମିତି ହେଲେ ରାଜି କରାଇବା ପାଇଁ। ଠିକ୍ ଅଛି ମମି, ୟୁ ଟ୍ରାଏ। ଆରେ ଶୁଭୁ, ଏଠି ଏକା ଏକ ବସି କ'ଣ କରୁଛୁ? ମୁଁ ପରା ତତେ କ'ଣ ପଚାରୁଛି, ତତେ କ'ଣ ଶୁଭା ଯାଉନି ନା କ'ଣ? କ'ଣ କରିବ, ବସି ମଦ ପିଉଛି। ଆରେ ସେ କଥା ତ ମୁଁ ଦେଖିପାରୁଛି, କିନ୍ତୁ ଏତେ ବଡ଼ ମୁହଁ କରିକି କାହିଁକି ବସିଛୁ, ସେ କଥା କହ। ସେଦିନ ସୋନାଲରେ ମେହେନ୍ଦ୍ର ଦେଖୁଥିଲ ତୁ, ସେଠି ମତେ ପଚାରୁଛୁ କିଏ, ମୋର ବା ସେଠି ଗୁରୁତ୍ୱ କ'ଣ ଅଛି, ଯୋଉଠି ଦେଖ ଆନି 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 ସବୁଠି ତାକୁ ଖୋଜା ପଡ଼ିଛି, ସବୁଠି ତାର ଚର୍ଚ୍ଚା ଚାଲିଛି। ସତେ ଯେମିତି ଏ ଘରେ ଆମର କିଛି ଗୁରୁତ୍ୱ ନାହିଁ। ସେଇ କଥା ତ ମୁଁ ତତେ କହିବି ବୋଲି ଆସିଛି ଏଠିକି। ଯାହା ହଉ, ତୁମ ପାଟିରୁ କଥା ଛଡ଼େଇ ନେଲୁ। ମାଉସୀ, ମୁଁ ଏ ଘରର ବଡ଼ ପୁଅ, ଲୋକ କହନ୍ତି ବଡ଼ ପୁଅ ମାନେ ବାପ ସମାନେ, ଘରର ମୁଖିଆ, କିନ୍ତୁ ଆମ ଘରେ ଓଲଟା। ଆମ ଘରେ ମୁଖିଆ କହିଲେ ଦୀପଙ୍କର ସ୍ତ୍ରୀ ଆନି, ସିଏ ଯାହା କହିବ ବେଦର ଗାର। ଏବେ ସମୟ ଆସିଛି ରାଗ ସୁଝେଇବାର। କ'ଣ କହୁଛୁ, ରାଜି ତ? ମାଉସୀ, ତ କ'ଣ କରିବାକୁ ପଡ଼ିବ? ଶୁଣ, ଆଜି ତ ମମି ମାନେ ମା ଆନିକି ମିଞ୍ଚେ ଟଙ୍କା ଦେଇଛନ୍ତି ଏ ବାହାଘରର ପ୍ରିପାରେସନ୍ କରିବା ପାଇଁ। ମାଉସୀ, କାହା ରୁମ୍ରୁ ଟଙ୍କା ଚୋରି କରିବା ଗୋଟେ ଶସ୍ତା ଉପାୟ, ତା ଛଡ଼ା ତୁ ଆଗରୁ ଧରା ପଡ଼ିଛୁ, ଧରା ପଡ଼ି ତଡ଼ା ବି ଖାଇଛୁ। ଆରେ ନାଇଁ ନାଇଁ, ଏଥର କିନ୍ତୁ ମୁଁ ତତେ ଚୋରି କରିବା ପାଇଁ କହୁନି ଶୁଭୁ, ଆଉ କିଛି ଅଧିକା ଚିନ୍ତା କରିଛି ମୁଁ ସେଇଥିପାଇଁ। କ'ଣଟା ଚିନ୍ତା କରିଛୁ? ଦେଖ ଶୁଭୁ, ଆମେ ଆନି ରୁମ୍ରୁ ଟଙ୍କା ଆଣି ତା ବାପା ଅବି ଆକାଉଣ୍ଟରେ ଡିପୋଜିଟ୍ କରିଦେବା, ବାସ୍ ସେତିକିରେ ତ ଖେଳ ଶେଷ। ଯେତେବେଳେ ଟଙ୍କା ଖୋଜା ହବ ଆଉ ଧରପଗଡ଼ ହବ, ସେତେବେଳେ ସମସ୍ତେ ଜାଣିବେ ସେ ଟଙ୍କା ଯାଇ ଆନି ବାପା ଅଭି ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ସେତେବେଳେ ବୁଝିପାରୁଛୁ ତ ଏ ଖେଳ କ'ଣ ରୂପ ନବ? ବୁଝିପାରୁଛି ମାଉସୀ, ତୋ ମୁଠୁ ଯେତେବେଳେ ଆଇଡ଼ିଆଟା ବାହାରିଛି ଆନିକୁ ବଦନାମ କରିବା ପାଇଁ ବହୁତ ବଡ଼ କାମରେ ଆସିବ। ମା, ଆରେ ଦିଦି।
ଏଠି ହଠାତ୍ ମାର୍କେଟ ଆସିଥିଲି, ବାବୁନ ପାଇଁ ଗୋଟେ ଶେରୱାନୀ କିଣିଛି, ଦବା ପାଇଁ ଆସିଛି। ଆଚ୍ଛା, ତାହେଲେ ତୁ ଭାଇକୁ ପିନ୍ଧେଇ ତାକୁ କେମିତି ମାନୁଛି ସେ ଦେଖିବା ପାଇଁ ଆସିଛୁ। ଦିଦି, ଆମେ ଏଠି ଭାଇର ଚିନ୍ତା କରିବା ପାଇଁ ତିନି ଜଣ ଅଛୁ, ବାପା ମା ଆଉ ମୁଁ। ଆଉ ତୁ ତ ଏମିତି ତା ପାଇଁ ଚିନ୍ତା କରୁଛୁ ଯେମିତି ଆମେ ତୋର କେହି ନୁହଁ। ପିଙ୍କି, ତୁ ଯେମିତି ଆନିକି କହୁଛୁ, ଆନି ଯେମିତି ବାପୁନର କେହି ନୁହଁ। ହଁ, ଠିକ କହିଛନ୍ତି ମା। କ'ଣ ଠିକ କହିଛନ୍ତି? ଭାଇର ତୁ ଯାହା ହେଲା କାହିଁକି, ତୁ ବାହା ହେଇ ଆଉ ଗୋଟେ ଘରକୁ ଗଲୁ ମାନେ ତୁ ଆମଠାରୁ ଅଲଗା। କ'ଣ କହିଲୁ, କ'ଣ କହିଲୁ ତୁ? ଫର୍ ୟୋର୍ କାଇଣ୍ଡ ଇନଫର୍ମେସନ୍, ମୁଁ ବାହା ହେଇକି ଯୋଉଠି ବି ଥାଏ ନା କାହିଁକି, କିନ୍ତୁ ମୋ ଆଖି ଏଇଠି ଥିବ, ତମମାନଙ୍କ ଉପରେ ଥିବ, ବୁଝିପାରିଲୁ? ପିଙ୍କି, ତୁ ଦିଦି ସାଙ୍ଗରେ ଏମିତି ଝଗଡ଼ା ଲଗେଇଥିବୁ ନା ସେ କାହିଁକି ଆସିଛି ତାକୁ ପଚାରିକି ବୁଝିବୁ? ଝଗଡ଼ା ତ ଦିଦି ଲଗଉଛି, ତମେ ମତେ କାହିଁ କହୁଛ? ଆଚ୍ଛା, ସବୁ ଦୋଷ ଏବେ ମୋର ହେଇଗଲା ନା? ତୁ ନୁହଁ ତ ଆଉ କିଏ? ତୁ କ'ଣ ଜାଣିନୁ, ରାସ୍ତାରେ ଯଦି ବାଇକ୍ ବାଲା ଭୁଲରେ ଆସି ଫୋର୍ ହ୍ୱିଲର ବାଲା ସହିତ ଧକ୍କା ହୁଏ, ତାହେଲେ ଭୁଲଟା ତ ଫୋର୍ ହ୍ୱିଲର ବାଲାର ହିଁ ହୁଏ ନା? ଏକଥା କ'ଣ ତତେ କହିବାକୁ ପଡ଼ିବ? ମାଡ଼ ଖାଇବ ଖାଲି ହଁ, କଥାରେ ପଡ଼ି ମୁଁ ସବୁ ଭୁଲିଯାଇଛି। ମା, ଦେଖିଲ ବାପୁନ ପାଇଁ ଗୋଟେ ଶେରୱାନୀ ଆଣିଛି, କେମିତି ହେଇଛି ଦେଖିଲ? ଆରେ ମୁଁ କ'ଣ କହିବି, ତୁ ଯାହା ପାଇଁ ଆଣିଛୁ ସିଏ ସିନା ଦେଖିଲେ ପସନ୍ଦ କି ଅପସନ୍ଦ କହିବ। ହଉ ହେଲା, ମୁଁ ଯାଏ ବାପୁନ ପାଖକୁ ଆସେ। ଦିଦି, ତୁ କେତେବେଳେ ଆସିଲୁ? ଏବେ ସାଙ୍ଗେ ସାଙ୍ଗେ ଆସିଲି। ତୋ ପାଇଁ ଗୋଟେ ଶେରୱାନୀ ଆଣିଛି, ଦେଖିଲୁ କେମିତି ହେଇଛି? ଦିଦି, ତୁ ଆଣିଛୁ ମାନେ ନିଶ୍ଚୟ ଭଲ ହେଇଥିବ, ମୋର କାମ ଅଛି, ମୁଁ ଟିକେ ଆସୁଛି। ଦେଖି ଦେଖି ଆଉ ପିଇ ହବନି। ବଡ଼ମା, ଆଉ ଟିକେ ପିଇ ଦିଅ ବଡ଼ମା। ନା, ଆଉ ପିଇ ପାରିବିନି। ସାନମା କହୁଛନ୍ତି ତମେ ସବୁ ପିଇଲେ ମୁଁ ଯାଇକି ତଳକୁ ଯିବି, ତମେ ତ ଟିକେ ପିଇଛ ନା, ଆଉ ଟିକେ ବଡ଼ମା। ଓହୋ, ତୋ ସାନମା ଆଉ ତୁ। ରିନା, ମୁଁ ଆଉ ପିଇ ପାରିବିନି, ତୁ ନେଇଯା। ବଡ଼ମା, ତମେ ଆଉ ଟିକେ ପିଇ ଦେଇଥିଲେ ହେଇନଥାନ୍ତା, ଏବେ ଯଦି ସାନ ମା ଜାଣିବେ ପୁଣି ଉପରକୁ ଆସି ତମକୁ ଜୋର କରି ପିଆଇବେ। ବଡ଼ମା, କ'ଣ ହେଲା ବଡ଼ମା? ବଡ଼ମା, ତମେ ବ୍ୟସ୍ତ ହୁଅନି, ମୁଁ ମାଙ୍କୁ ଡାକି ଦଉଛି। ବଡ଼ମା, ପ୍ରିୟଙ୍କା, କ'ଣ ହେଲା? ପ୍ରିୟଙ୍କା, କ'ଣ ହେଲା? ପ୍ରିୟଙ୍କା, କ'ଣ ହେଲା? ମା, ପେଟ ପେନ୍ ଆରମ୍ଭ ହେଇଗଲାଣି, କୋଉ ସମୟରେ ଡେଲିଭରି ବି ହେଇପାରେ। ରିନା, ତୁ ଶୁଭଙ୍କରକୁ କହ ସେ ଆମ୍ବୁଲାନ୍ସକୁ ମଗେଇବୁ। ହଁ ମା।
चल आपस्त हूँ आठ था लेबर रूम को निया जाइछि डॉक्टर भी अछन्थे देखन दो पेशेंट रो डिलीवरी रे कॉम्प्लिकेशन अछि ऑपरेशन करबा को पड़िबो ऑपरेशन देखन दो डॉक्टर आपन जहां बेटर भाबुछन्थे सेया करन्तु मते किंतु माओ पिला दिजन जाको सुस्थ रहबा दरकार ठीक छ अपन रिसेप्शन जाय फॉर्म रे साइन कर दियंतु मो पेशेंट को उठी को पठे दे छ डॉक्टर ऑपरेशन कर नियत दरकार देखन त दीपंकर बाबू मो आपन को आगुर सर छी मैडम कर बारंबार मिसकैरेज जोगो कॉम्प्लिकेशन बढ़ जाय छ छड़ा ओवर एज रे भी कंसीव करबा रिस्क बोल सो ऑपरेशन छड़ा हमरा कोनसी बाट नै डॉक्टर प्लीज मो पिला भल जन्म हवा दरकार आपड़ व्यस्त हूँ आई एम ट्राइंग माय लेवल बेस्ट चलिए मत फोन करके जान ली भी नहीं घर फेरला
ରୀନାଙ୍କ ପାଖରୁ ଶୁଣିଲି ଆପଣମାନେ ଅବାଙ୍କୁ ହସ୍ପିଟାଲ ନେଇକି ଆସୁଛନ୍ତି ବୋଲି। ଆରେ ମା, ପ୍ରିୟଙ୍କାର ପେନ୍ ହଠାତ୍ ଆରମ୍ଭ ହେଲା। ଏମିତି ପରିସ୍ଥିତିରେ ମୁଁ ବାଧ୍ୟ ହେଲି ଆମ୍ବୁଲାନ୍ସରେ ତାକୁ ନେଇକି ଆସିବା ପାଇଁ। କାହାକୁ ଖବର ଦେବା ପାଇଁ ମୋ ପାଖରେ ସମୟ ନଥିଲା। ଏମିତିକି ମୁଁ ଦୀପଙ୍କରକୁ ବି ଖବର ଦେଇନଥିଲି। ସେ ଟିକିଏ ଆଗରୁ ଆସିକି ପହଞ୍ଚିଲା। ଘର ଲୋକଙ୍କୁ ଫୋନ୍କୁ ଜଣାଇବା କ'ଣ ଦରକାର? ପ୍ରିୟଙ୍କର ଟାଇମ୍ ହେଲା, ପେନ୍ ଯେକୌଣସି ସମୟରେ ଆସିପାରେ। ସେଥିପାଇଁ ଘରର ସମସ୍ତ ଲୋକ ସଚେତନ ହୋଇ ରହିବା ଦରକାର। କେମିତି ଅଛନ୍ତି? ଭାଉଜ ଏବେ ଉଠରେ ଅଛନ୍ତି, ଅପରେସନ ଚାଲିଛି। ଅପରେସନ ପ୍ରିୟଙ୍କା କଣ୍ଡିସନ କ୍ରିଟିକାଲ, ଅପରେସନ ଚାଲିଛି, ବ୍ଲଡ୍ ଆଣିବା ପାଇଁ କହିଦେଇ ଚାଲିଗଲା। ଏତେ ଲେଟ୍ ହେଲାଣି, ବାବୁଙ୍କର ଦେଖାର ସମୟ। ଶୁଭଙ୍କର, ତୁ ଭଲ ଭାବରେ ଜାଣିଛୁ ଦୀପଙ୍କର ଏତେ କେୟାରଲେସ୍ ନୁହେଁ। ତୁ ବ୍ୟସ୍ତ କାହିଁକି ହେଉଛୁ? ସେ ଆସୁଥିବ। ଆସୁଥିବ ନୁହେଁ ମମି, ସେ ଜାଣିଶୁଣି ଲେଟ୍ କରୁଛି। ସେ ଭଲ ଭାବରେ ଜାଣିଛି ଏ ସମୟରେ ଲେଟ୍ କଲେ ପ୍ରିୟଙ୍କା ଓ ମୋ ଛୁଆ ମରିଯିବେ। ବାସ୍, ଆପେ ଆପେ ତା ରାସ୍ତାରୁ କଣ୍ଟା ହଟିଯିବ।